କିଶଟା ହଁ କେରକ ଯାଉଛି ହଁ କି ତୁ ଯାନି ସିଆଡ଼କୁ ସେମାନେ ଧରି ନେଇଯିବେ ସେ ନୌକାକୁ ଜାଣିଛୁ ନା ସେ ଛୁଆମାନେ ଧରି ନେଇଯିବେ ନୌକାକୁ ସେ ନୌକାରେ ବସେଇଦେବେ ପୁରାପୁରି ବସେଇଦେବେ ନୌକା ଦେଖୁନୁ କେରକ ହଲୁଛି ନୌକାଟା ଦେଖୁଛୁ ତ କମରରେ ହାତ ଦେଇକି ଠିଆ ହେଇଛି ଦେଖୁନୁ ଶିରଟା ପଳେଇଆ ପଳେଇଆ ଏବେଟେ ଆସେ କିସ ଦେଖିବୁ ତୁ ଡଙ୍ଗା ତ ଦେଖନି ପଳେଇ ଆସେ ପଳେଇ ଯିବା ନା ନା ସେଠିକି ଯିବାନି ଯିବାନି ସେଇଠି ସାପ ଅଛି ଦେଖୁନୁ ସେ ଲୋକମାନେ କେରକ ଇଏ କରୁଛନ୍ତି ସାପ ଅଛି ସେଇଠି ସାପ ଅଛି ସେମାନେ ଯାଉନାହାନ୍ତି ପୁରା ସେଇଠିକି ସେଥିପାଇଁ ହଁ ଏଇଠି ଠିଆ ହ ଏଇଠି ଠିଆ ହ ତୁ ତତେ ଠିଆ ହେଇତେ କହୁଛି ମୁଁ ତତେ ଠିଆ ହେଇତେ କହୁଛି ଶଙ୍କୁରୁ ଏଇଟା କି ନଦୀ କହଟ ଏଇଟା କିସ ନଦୀ ଏଇଟା ହଉଛି ସୁବର୍ଣ୍ଣରେଖା ନଦୀ କି ନଦୀ ହଁ ତୁ ଯେମିତି ମାଷ୍ଟରାଣୀକୁ ଠିଆ ହେଇଛୁ ସାରଟା ମିନିଷ୍ଟର ଲୋକଟା ପିଠରେ କିସ ଲେଖା ହେଇଛି ନା କିଛି ନା ଛୋଟକୁ ଟିକେ ଦେଖିଲୁ ମୋ ଆଡ଼େ ଏଇଟା କି ଷ୍ଟାଇଲ ଦେଖା ହଁ କି ଆଜି ମାମୁଁ ଯିବା ନା ମାମୁଁ ପାଖକୁ ମାମୁଁ ସେଠି ପୁଲରେ ଅଛି ସେଇ ପୁଲର ମାମୁଁ ଅଛି ସେଇଠି ମାମୁଁ କାମ କରୁଛନ୍ତି ସେଠି ପରା ହେଇକି କାମ କରୁଛୁ ମାମୁଁ କିସଟା ହଁ ଦେଖତେ ପାଇছি ହଁ ଦେଖତେ ପାଇଛି ସେଇଟା ମଣିଷ ଚଲାଉଛନ୍ତି ଆରେ କିଏ ଚଲାଉଛି ଦେଖି ପାରିଛି ହଁ ହଁ ତତେ ସବୁ ଦେଖାଯାଉଛି କେଠି କୁମ୍ଭୀର କେଠି ମାଛ କେଠି ଗେଣ୍ଡା କିସ ନ ଦେଖତେ ପାଉଛୁ ତୁ ହଁ ନା କେତେ ନମ୍ବର ଫୁଟାଣି ଏଇଟା କହ ତ କିସ ଡଙ୍ଗା ସେଟା ନାହିଁ ପଳେଇଛି ଆଉ ନାହିଁ ଏଇଟା ମୋ ମାମା ମାମା ହସ ହଁ ଥାଉ ସେଠି ଲୋକମାନେ ଗାଧଉଛନ୍ତି ଏଟା ଝିଅ ଗା ନା ପୁଅ ଗୁଡ଼ା ଏମିତି ଗାଧଉଛନ୍ତି ମତେ ଝିଅ ଛୁଆର ଦେଖାଯାଉଛି ତା ଏକ୍ସନ ଟିକେ ଦେ ଓଲୋ ହଁ ଲୋ ମାଗୁ ସେଥିରେ ବସିବୁ ତୁ ବସିବୁ ନୌକାଟେ ଦେଖାଯାଉଛି ଏଇଟା ଚାଲିଛି ହଁ ତୁ ଅଣ୍ଟାରୁ ଟିକେ ହାତ ଛାଡ଼େ ତୁ ଏମିତି ଅଣ୍ଟାରୁ ହାତ ଦେଇଛୁ
ବଡ଼ ହେଇଗଲୁନି କେତେ ବଡ଼ ହେଇଗଲୁନି ହେଁ ତୁ ଯେଉଁ ଅଣ୍ଟା ଯେ ହାତ ଦେଇଛୁ କେତେ ବଡ଼ ଛୁଆ ହେଇଗଲୁନି ମୋତେ ଟିକେ କହ ତ ଏତେ ଲମ୍ବା ହେଇଛୁ ତୋ ମୁଣ୍ଡକୁ ମାନେ ହାତ ପାଇଯାଇଛି ହଁ କି ହଁ ତ ପାଇଯାଉଛି ହଁ ଲୋ ଓହୋ ଡଙ୍ଗା ନାଇଁ ନୁଚି ଯାଇଛି ସେ ଆଉ ତ ଦେଖାଦେବନି ତୁ ଏରକ ହଉଛୁ ବଦମାସ ଛୁଆ ନା କଥା ତୋତେ କେଡ଼େ ଦେଖାଦେବ ପଳେଇଗଲା ସିଏ ଆଉ ତ ଦେଖାଦେବନି ମାଛ ଧରୁଛନ୍ତି ସେ ଡଙ୍ଗାମାନେ ଲୁଚିଗଲା ଆଉ ଓହୋ ମୋ ଟିକେ ତାନେ କାନ ଟିକେ କାଲା ହେଇଯାଇଛି ଆଉ ମୁଁ ଶୁଣିପାରୁଛି ଆଉ ମୋର ତାନେ ପଳେଇଗନି ତୁମର ତାନେ ଥାଉ ହେଁ ମାମା ଚା ସେ ତ ଥାଉ ସେ କେନେ ଆସିବ ତା ଝିଅକୁ ତୁ ବାହା ହବୁ ତ ସେ ଆସିବ ବାହା ହବୁ ତା ଝିଅକୁ ହେଁ ଏবার ଟିକେ ଘୁରିକି କହ ତା ଝିଅକୁ ବାହା ହବୁ ଦେଖିଛୁ ତା ଝିଅକୁ ଦେଖିଛୁ ତୁ ତା ଝିଅକୁ ଯେଦିନ ବାହା ହବୁ ସେଇଦିନ ସେ ତୋ ପାଖକୁ ଆଇବ କହିବ ମୋ ଜ୍ୱାଇଁଟା ଏଇଠି ଠିଆ ହେଇଛି ମୁଁ ଟିକେ ଯାଏ ଦେଖି ଆଉ ତୁ ବାହା ହଉନୁ ତା ଝିଅକୁ ହେଁ ଯାଉନୁ ପହଁରିତେ ଶିଖିଛୁ ନା ହେଁ ଚାଲିଗଲା ଦେଖତେ ଆଉ କିସଟା ସେ ଆସିବ କିସ ପାଇଁ ତୁ କିଏ କି ହେଁ ଆଉ ଗୋଟେ ଆସିବ ହଁ ସିଏ ତ ଧୀରେ ଧୀରେ ଯାଉ ତୁ କିଏ କି ତାର ସେ ତୋ ପାଖକୁ ଆସିବ ଚାଲ ଯିବା ଚାଲ ଗୋଟେ ଅଣ୍ଟା ଟିକେ ହାତ ଛାଡ଼ ଗେଲୁ ତୋର ଧୀରିକି ରୁହେନି ହାତ ଆଉ ଚାକିରି ମାକିରି କରିବ କାରଣ ମିଷ୍ଟ ଲୋକ ବି ଏମିତି ଠିଆ ହେଇନଥିବ ଛଟକୁ ତମେ ଶୁଣୁନ ମୋ କଥା ସିଏ ଆସିବନି ପଳେଇଗଲା ଦେଖୁନୁ ପଳେଇଗଲା